ଦୋକାନରୁ ଏତେ ସାରା ଜିନିଷ କ'ଣ ପାଇଁ ଆଣିଲି ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିନଟି ଆରମ୍ଭ ହୋଇଥିଲା ମୋର ଅମୃତଭଣ୍ଡା ଖାଇବାରୁ। ସକାଳ ଦେଖିଥିଲି ବିଛା ହେଉଥିଲା, ଆଉ ତାପରେ ମୁଁ ଟ୍ୟୁସନ୍ ପଳେଇଥିଲି। ତାପରେ ଆସି ଦେଖିଲା ବେଳକୁ କଟା ହେଇକି ଅଛି, ତ ମୁଁ ଭାବିଲି ଖାଇଦେବି, ଯିଏ ଖାଉ କି ନ ଖାଉ ମୁଁ ଆଗେ ଖାଇଦେଲେ ଯାଇ ସରି। ଅମୃତଭଣ୍ଡା ଖାଇସାରିବା ପରେ ମୋର ଭଗିନୀ ଆଣିକି ଦେଇଥିଲି ମୋତେ ପଇଡ଼ ପାଣି। ଏଇ ଦେଖନ୍ତୁ ସେ ଆଣିକି ଦେଉଛି। ଏତେ ସେବା ସେ କରୁଛି, କିଛି ତ ଗୋଟେ କଥା ଅଛି, ଡାଲ ମେ କୁଛ କାଲା ହେ। ନହେଲେ ସେ ଏମିତି ସେବା କରିକି ଦେବନି, ଏମିତି ଗିଲାସରେ ଗଡ଼େଇକି ବି ଦେବନି ମୋତେ ଖାଇବା ପାଇଁ। ତ କ'ଣ ପାଇଁ ସେବା ଏତେ, ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଜାଣିପାରିବେ। ଯେହେତୁ ଘରେ ଅର୍ଡ଼ର ହେଇଥିଲା ଯେ ଧାନ ପୁରା ନେଇକି ଯିବା ପାଇଁ, ଖରାରେ ଧାନ ଶୁଖା ହେବ, ତ ସେଥିପାଇଁ ଆମେ 2 ଜଣ ଚାଲି ଯାଇଥିଲୁ ଧାନ ଶୁଖିବା ପାଇଁ। ଯେ ଛୁଆ କିଛି କାମ କରୁନି, ସବୁ କାମ କ'ଣ ଏକା କରିଦେଉଛି। ତ ଦେଖିବା ଚାଲନ୍ତୁ ସେ କ'ଣ ପାଇଁ ଏତେ କାମ। ଓହୋ, ସେ ଏଇଥିପାଇଁ ଏତେ କାମ କରୁଥିଲା। ଦେଖନ୍ତୁ ସେ ଟିକେ ଗାଡ଼ି ଚଲେଇବ ବୋଲି ଏତେ କାମ କରୁଥିଲା, ତ ମୋତେ ଟିକେ ପଟେଇବା ପାଇଁ। ଭିଡ଼ିଓଟିକୁ ଯଦି ଏତେ ପର୍ଯ୍ୟନ୍ତ ଦେଖିଲେନି, ୟୁଟ୍ୟୁବରେ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦିଅନ୍ତୁ, ଆଉ ଫେସବୁକ୍ରେ ଫଲୋ ଟିକେ ମଧ୍ୟ କରିଦେବେ। ନ୍ୟୁ ଡ୍ରାଇଭର ଏବେ ଡ୍ରାଇଭ୍ କରୁଛନ୍ତି। ଘରେ କିଛି ଗ୍ରୋସରୀ ସରିଯାଇଥିବାରୁ ଆମେ 2 ଜଣ ଯାଇଥିଲୁ ଗ୍ରୋସରୀ ଦୋକାନକୁ ଗ୍ରୋସରୀ ଆଣିବା ପାଇଁ। ତାପରେ ଆସିକି ଯାଇଥିଲି ମୁଁ ଗୋଟେ ପାର୍ସଲ ଆଣିବା ପାଇଁ, କାରଣ ମୋ ଭାଇର ଗୋଟେ ପାର୍ସଲ ଆସିଛି। ସେ ଯେହେତୁ ଘରେ ନଥିଲା, ସେଥିପାଇଁ ମୁଁ ଯାଇଥିଲି ପାର୍ସଲ ଆଣିବା ପାଇଁ। ତାପରେ ଘରେ ଆସି ଦେଖିଲା ବେଳକୁ ନାହିଁ ଚିକେନ୍ କଷା ହେଇଗଲାଣି। ଆଉ ସେ ଚୁଲି ପାଖରେ ବସିକି ଯେଉଁ ଚିକେନ୍ କଷା ଖାଇବାର ମଜା, ମୋ ଭଳି ଯେଉଁମାନେ ଚିକେନ୍ ଲଭର୍ ସେମାନେ ବି କମେଣ୍ଟ କରନ୍ତୁ ଯେ ଆପଣମାନେ ବି ଯଦି ମୋ ଭଳି ଚିକେନ୍ ଲଭର୍ ହୋଇଥାନ୍ତି। ତାପରେ ମୁଁ ଚିକେନ୍ କଷା ଖାଇସାରିବା ପରେ ଭାତ ଖାଇ ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।